କୁନି କୁନି ଛୋଟ ପିଲାମାନଙ୍କ ପାଇଁ ଏହି ଭାଷଣଟି ମୁଁ ପ୍ରସ୍ତୁତ କରିଛି ଦୁଇରୁ ତିନି ଥର ଯଦି ଅଭ୍ୟାସ କରିବ ପନ୍ଦର ଅଗଷ୍ଟ ଉତ୍ସବ ଉପଲକ୍ଷେ ଏହି ଭାଷଣଟି ଅତି ସହଜ ଏବଂ ସରଳ ଭାବରେ ଦେଇପାରିବେ ସମ୍ମାନନୀୟ ସଭାମଣ୍ଡଳୀ ସଦସ୍ୟଗଣ ଗୁରୁଜୀ ଗୁରୁବା ଓ ମୋର ସହପାଠୀ ଭାଇ ଓ ଭଉଣୀମାନେ ମୁଁ ରଶ୍ମିତା ମହାପାତ୍ର ତୃତୀୟ ଶ୍ରେଣୀର ଛାତ୍ରୀ ଆଜି ଅଗଷ୍ଟ ପନ୍ଦର ଆଜିର ଦିନରେ ଆମ ଭାରତବର୍ଷ ସ୍ଵାଧୀନ ହୋଇଥିଲା ଆଜି ଏହି ସଭାରେ ମୁଁ ଜାତୀୟ ପତାକା ତିରଙ୍ଗା ବିଷୟରେ କିଛି କହିବାକୁ ଯାଉଛି ଯଦି କିଛି ଭୁଲ ହୁଏ କ୍ଷମା କରିବେ ଆମ ଭାରତର ଜାତୀୟ ପତାକାର ନାମ ତିରଙ୍ଗା ଉଣେଇଶହ ସତଚାଳିଶ ମସିହା ପନ୍ଦର ଅଗଷ୍ଟ ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହାରଲାଲ ନେହେରୁ ଥିଲେ ସେ ପ୍ରଥମେ ଲାଲକିଲ୍ଲାରେ ତିରଙ୍ଗ ପତାକା ଉତ୍ତୋଳନ କରିଥିଲେ ତିରଙ୍ଗ ପତାକାରେ ତିନୋଟି ରଙ୍ଗ ଅଛି ସବା ଉପରେ କମଳା ରଙ୍ଗ ମଝିରେ ଧଳା ରଙ୍ଗ ଓ ତଳ ଭାଗରେ ଶାଗୁଆ ରଙ୍ଗ ଅଛି କମଳା ରଙ୍ଗ ବା ଗେରୁଆ ରଙ୍ଗକୁ ବଳିଦାନର ପ୍ରତୀକ ବୋଲି କୁହାଯାଏ ଏହି ରଙ୍ଗ ଜାତି ପ୍ରତି ସାହସ ଓ ନିଃସ୍ୱାର୍ଥପରର ଭାବନା ଦେଖାଏ ଏହି ରଙ୍ଗ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମୀମାନଙ୍କ ପାଇଁ ଧାର୍ମିକ ମହତ୍ଵର ରଙ୍ଗ ଅଟେ ଅବଶ୍ୟ ଏହି ରଙ୍ଗ ସମସ୍ତ ଧର୍ମର ଅହଙ୍କାରକୁ ମୁକ୍ତି ଏବଂ ତ୍ୟାଗର ବାର୍ତ୍ତା ମଧ୍ୟ ଦେଇଥାଏ ଏକତା ସୃଷ୍ଟି କରିବାର ପ୍ରତୀକ ଭାବରେ ବିବେଚନା କରାଯାଏ ତିରଙ୍ଗାର ମଧ୍ୟଭାଗରେ ଧଳା ରଙ୍ଗ ରହିଅଛି ଯାହା ଶାନ୍ତି ଏବଂ ସ୍ୱଚ୍ଛତାର ପ୍ରତୀକ ଭାବରେ ବିବେଚନା କରାଯାଏ ଭାରତୀୟ ଦର୍ଶନ ଅନୁଯାୟୀ ଧଳା ରଙ୍ଗ ମଧ୍ୟ ସ୍ୱଚ୍ଛତା ଏବଂ ଜ୍ଞାନର ପ୍ରତୀକ ଭାବେ ବିବେଚନା କରାଯାଏ ତିରଙ୍ଗାର ତଳ ଭାଗରେ ସବୁଜ ରଙ୍ଗ ବିଶ୍ୱାସ ଉର୍ବରତା ସୁଖ ସମୃଦ୍ଧି ଏବଂ ପ୍ରଗତିର ପ୍ରତୀକ ଅଟେ ସବୁଜ ରଙ୍ଗ ମଧ୍ୟ ଉତ୍ସବର ପରିବେଶ ସହିତ ଜଡ଼ିତ ସବୁଜ ରଙ୍ଗ ମଧ୍ୟରେ ଅନେକ ରୋଗରୁ ମୁକ୍ତି ଦେଇଥାଏ ଏହି ଦିନଟି ସମସ୍ତ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଦିନ ଏହି ଦିନ ଦେଶର ପ୍ରତ୍ୟେକ ଅଞ୍ଚଳ ସ୍କୁଲ କଲେଜ সরকারি অফিস ও বেসরকারি অফিস মানের তিঙ্গা পতাকা উত্তোলন করতে ভাষণ দিদান এবং স্বাধীনতা সংগ্রামী মানুষ গুণগান করতে স্বাধীনতা দিবসে দেশর প্রধানমন্ত্রী লালকিল ভাষণ দিদান ও ভারতীয় জাতীয় পতাকা উত্তোলন করেন প্রধানমন্ত্রী তাঁক ভাষণের ভবিষ্যৎ যোজনা বিষয় কহঁান এবং দেশর সফলতা বিষয়খ করতে মু মো ভাষণকে এইটি রাখু जय हिंद व्हिडिओ यदि आपण मानको हेल्पफुल हो अब को टे लाइक करिबा सो हो। आम चॅनल को सब्सक्राइब करी ए व्हिडिओटी आपण मानको सांग साथी मेलि निश्चय शेअर करलो मु जयराम दास फेर देखावा आगुडी नवा व्हिडिओ रे जय जगन्नाथ